ଆଜ୍ଞା ମୁଁ ଗୋଟେ ଗାଁକୁ ଯାଇଥିଲି ବୁଝିପାରିଲେ ମୁଁ ଯୋଉ ଦୃଶ୍ୟ ଦେଖିଲି ଆପଣ ଟିକେ ଦେଖନ୍ତୁ ଆପଣ ଏବେ କହିବେ ଇଏ କ'ଣ ମାଇଗଣା ପିଲାମାନେ ଛିଡ଼ା ହେଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମାଇଗଣା ପିଲାମାନେ ହେଇଥିବେ ଏକାଠି ଛିଡ଼ା ହେଇଛନ୍ତି ନାଇଁ ଆଜ୍ଞା ଏଇ ଗାଁରେ 12-15 ଜଣ ଘରୁ 12 ଜଣଙ୍କ ଘରେ ଅଣ୍ଡ୍ରା ପିଲା ନାହାନ୍ତି ଆପଣ ଭାବେ କୁଆଡ଼େ ପଳେଇଲେ ନା କ'ଣ ନାଇଁ ସେ ଆଉ ଜୀବନରୁ ନାହାନ୍ତି ତାଙ୍କେ ସ୍ୱର୍ଗବାସୀ ଆପଣ କହିବେ ଗୋଟେ ଗାଁରେ ମାତ୍ର 15 ଜଣ ଫ୍ୟାମିଲି ରହୁଛନ୍ତି ତା'ଦେହରୁ 12 ଜଣ ଫ୍ୟାମିଲିରେ କେବଳ ଅଣ୍ଡ୍ରା ପିଲା କେମିତି ମରୁଛନ୍ତି ଆଜ୍ଞା ସେ 12 ଜଣ ଫ୍ୟାମିଲିରୁ ଯେଉଁ ଅଣ୍ଡ୍ରା ପିଲା ତକ ମରିଯାଇଛନ୍ତି ସେ ଗାଁରେ ଏବେ ପୁରୁଷ ଶୂନ୍ୟ ଆଉ 2-3 ଘରେ ଯେଉଁ ପୁରୁଷମାନେ ଅଛନ୍ତି ତାଙ୍କର ଅବସ୍ଥା ନ କହିବା ଭଲ ଆପଣ ଭାବିବେ କ'ଣ ସେ ଗାଁକୁ କିଏ ଗୁଣି ଟୁଣି କରିଦେଲା ନା କ'ଣ ଆଜ୍ଞା 2023ରେ ଆଉ କ'ଣ ଗୁଣି ଉଣି ହେଉଛି ନା କ'ଣ ସେଇ ପୁରା ଆମେ ପୁରା ସାଇଣ୍ଟିଫିକ୍ ରିଜନ୍ ଦେଖେଇବା କ'ଣ ପାଇଁ ହେଉଛି ଦେଖନ୍ତୁ ଭୁଲିଲା ମୁଁ ଏଇଟା ଦେଖିବାକୁ କହିନଥିଲି ବା ଏଇଟା ଦେଖେଇଦେଲେ କି ହଉ ହଉ ପ୍ରୁଫ୍ ଥାଉ ଏଇ ବୋର୍ଡ଼ଟା ଦେଖିଛନ୍ତି ଏବେ ଟିକେ ପାସୁରି ଯାଆନ୍ତୁ ଆମେ ଟିକେ ଗାଁ ଭିତରକୁ ଯିବା ଇଏ ଟୋଟାଲ ଗାଁରେ ଗୋଟେ ମାତ୍ର ନଳକୂପ ଯେଉଁ ନଳକୂପ ପାଇଁ ଏତେ ନାଇନ ନାଗିଛି ଟୋଟାଲ ଗାଁର ଲୋକମାନେ ଗୋଟେ ନଳକୂପରୁ ପାଣି ପିଅନ୍ତି ଆଉ ନଳକୂପର ପାଣିଟା ଦେଖନ୍ତୁ କିନ୍ତିଆ ଆଜ୍ଞା ଏଇ ପାଣି ପିଇକି ସେ ଗାଁର ସବୁଯାକ ଅଣ୍ଡ୍ରା ପିଲା କିଡ଼ନୀ ରୋଗରେ ପୀଡ଼ିତ ହେଇକି ସ୍ୱର୍ଗବାସୀ ହେଇଯାଉଛନ୍ତି ଏ ବାବଦରେ ସେ ଗାଁର ଜଣେ ମାଇଗିଣା ପିଲା କିଅଁ କହୁଛନ୍ତି ଶୁଣନ୍ତୁ ସେଇ ପାଣି ପିଇବାରୁ ସେମାନେ କିଡ଼ନୀ ରୋଗରେ ପୀଡ଼ିତ ହେଉଛନ୍ତି କେମିତି ଗୋଟେ ବ୍ୟବସ୍ଥା କରିଲେ ନିରାପଦରେ ସେମାନେ ରହିବେ ତାପରେ ଆଉ ଗୋଟିଏ ଯଦି ନଳକୂପର ବା କୂଅର ସୁବିଧା କରିବେ ତେଣୁ ବସ୍ତି ଛାଡ଼ିକି କୁଆଡ଼େ ସେମାନେ ଯିବେନି ହଁ ହଁ ଭାଉଜ ମାତ୍ର ସବୁ ଦେବେ ସରକାରେ ଯେତେବେଳେ ଟୋଟାଲ ତମ ଗାଁ ପଦା ହେଇଯିବ ସେଠି କେଉଁ କମ୍ପାନୀ ଫମ୍ପାନୀକି ଆଣି ବସେଇବେ ନା ଆଉ ତମେ ମାନେ ଅଳିଆ ହେଇକି ଅଛ ତ ତମେ ମାନେ ଚାଲିଗଲେ ଉପରକୁ ତାଙ୍କେ ଆଣି ସେଇଠି ବସେଇବେ ସେତେବେଳେ ଦେବେ ହେଇଠି ବା ଭାଇନା କହିଲେଣି କିଡ଼ନୀ ଖରାପ ହେଉଛି ନଳକୂପ ସେକାଶେ ଆଉ ପାଣି ଗୁଣ୍ଡ ବାହାରୁଛି ସକାଳୁ ଆଉ ପାଣି ମାରିକି ରଖିଦେଲେ ପାଣି ଗୋଳିଆ ହେଇକି ରହୁଛି ଏଇଠି ଆମ ଗାଁରେ ବି କେତେ ପ୍ରାୟ ଲୋକ ମରିଲେଣି କିଡ଼ନୀ ରୋଗରେ ଫଳକ ବୋର୍ଡରେ ମାରିଦେଇଛନ୍ତି ଆଉ ସୁବିଧା କେନ୍ଦ୍ର ମାରିଦେଇଛନ୍ତି ଏଠି ଆଉ ପାଣି ହେଲେ 2-3 ବର୍ଷ ହେଲେ ଆସିବା ନାହିଁ ଆରେ ମୁଁ ପୁରା ସେଇଟା ଦେଖାଉଥିଲି ଏଇଟା ଦେଖନ୍ତୁ ବସୁଧା ଯୋଜନାର ଫଳକ ମରା ହେଇଛି ହେଲେ ଫଳ ନାହିଁ ଗଛ ତ ନାହିଁ ଫଳ ଆଇବ କେଉଁଠୁ ଗୋଟିଏ ଗଛ ସେ ପୁଣି ମୋଡ଼ି ହେଇଯାଇଛି ମାନେ ପାଣି ଖରାପ ପଡ଼ିଛି ଏଇଠି ମାଉସୀ କହିଲେଣି ଆଉ ପାଣି ମାରିକି ଥୋଇଦେଲେ ତେଲୁଆ ହେଇକି ମଇଳା ହେଇଯାଉଛି ହେରା ଖାଇକି କିଡ଼ନୀ ଖରାପରେ ଲୋକ ମରିଗଲେଣି ଆମ କଂସା ବାସନ ବି କାଳିଆ ହେଇଯାଉଛି ରାହିଆ କଲର ପଡ଼ିଯାଉଛି କିନ୍ତୁ ପାଣି ତ ଆମର ଖରାପ ଆମେ ତ ମରୁଛୁ ଘର କ'ଣ କରିକି କ'ଣ କରିବୁ ସତ କଥା ଆରେ ବଞ୍ଚିଲେ ସିନା ଘର ରହିବ ଯଦି ବଞ୍ଚିଥିବ କେଉଁଠି ଭିକ ମାଗିକି ବି ଚଳିପାରିବ ଘର ନଥିଲେ ଚାଳ ଘର ବି ହଉ ଜରି ଟାଙ୍ଗିକି ହଉ ମଣିଷ ରହିପାରିବ ଯଦି ମଣିଷ ନଥିବ ତାହେଲେ କେଉଁ ଘର କଷିକି କିଅଣ କଥାରେ ନାହିଁ ପୁଅ ଯଦି ରୋଜଗାରିଆ ଧନ କାହିଁ ସଞ୍ଚିବୁ ପୁଅ ଯଦି ବେରୋଜଗାରିଆ ତାହେଲେ ଧନ କାହିଁ ସଞ୍ଚିବୁ ସିଏ ସବୁ ଖାଇଦେବ ନହେଲେ ଯଦି ନାହିଁ ପୁଅ ଯଦି ରୋଜଗାର କରୁଛି ସିଏ କରିଦେବ ଧନ ସଞ୍ଚୟ କିଛି ଆବଶ୍ୟକତା ନାହିଁ ସେମିତି ଏ ଗାଁରେ ତ ଅଣ୍ଡ୍ରା ପିଲାମାନେ ବଞ୍ଚୁନାହାନ୍ତି ଆଉ ମାଇ ପିଲାଙ୍କ ଅବସ୍ଥା ଆପଣମାନେ ଦେଖୁଛନ୍ତି ସେ ଘର କିଅଣ ପାଇଁ କରିବେ ମାଉସୀ କହିଲେଣି ନା ଆଉ କହିକିନି ତ ରୋଗ ହେଇଛି ବୋଲି ଗାଁ ଛାଡ଼ିକି ପଳନ୍ତି ଆଉ ଚଳିବେ କେମିତି ପାଣି ଗାଁ ତାଙ୍କୁ ସରକାର ସୁବିଧା କରନି ଗାଁରେ ନଳକୂପ ଗୋଟେ ଗାଁ ଯାକ ପାଣି ଖାଉଛୁ କେବିନି ରୋଗ ହେଇକି ସବୁ ମରିଲେଣି ଏଇଟା ସୁବିଧା କରେ ସରକାର ଆମକୁ କେମିତି ଟିକେ ପାଣିରେ ଦେବୁ ଆମେ ସୁବିଧା କରିକି ଚଳିବୁ ସରକାର ଆପଣଙ୍କୁ ଲୋକମାନେ ନା ପାଣି ମାଗୁଛନ୍ତି ତାଙ୍କେ ସୁନା ମାଗୁନାହାନ୍ତି ଷ୍ଟାଇଲ କାଢ଼ିବା ପାଇଁ ଆପଣ କୌଣସି ଜିନିଷ ତାଙ୍କେ ମାଗୁନାହାନ୍ତି ତାଙ୍କେ ବଞ୍ଚିବା ପାଇଁ ପାଣି ମୁନ୍ଦେ ମାଗୁଛନ୍ତି ଆପଣ ଖାଲି ପୋଷ୍ଟର ମାରିକି ନିଜେ ଦାନ୍ତ ଦେଖେଇ ଛିଡ଼ା ହେଇଗଲେ ଲୋକମାନେ ଦାନ୍ତ ଦେଖାଉନାହାନ୍ତି ଆପଣଙ୍କର ଦାନ୍ତ ଦେଖିଲେ ତାଙ୍କୁ ନାଗୁଛି ଆପଣ ତାଙ୍କର ପରିସ୍ଥିତିରେ ହସୁଛନ୍ତି ଆଉ ଅଧିକା ବି ସେ କ'ଣ ମାଗୁଛନ୍ତି ବଞ୍ଚିବା ପାଇଁ ପାଣି ମାଗୁଛନ୍ତି ନାଇଁ ମ ଆପଣମାନଙ୍କର ସବୁ ରକ୍ତ ଚିପୁଡ଼ି ପିଇବାର ଅଭ୍ୟାସ ହେଇଗଲାଣି ତ ଆପଣ ପାଣିର ମାନେ ପାଣି କ'ଣ ଦରକାର ଆପଣ ଆଉ ବୁଝିପାରୁନାହାନ୍ତି ନିଜ ଘରର ମଣିଷ ବେକରେ ଫଟୋରେ ଫୁଲହାର ଚଢ଼ିବା ଦେଖିବା ଯେ କେତେ କଷ୍ଟ ତାଙ୍କ ଘର ଲୋକ ହିଁ ଜାଣିଛନ୍ତି ଆଉ ସବୁଠୁ ଦୁଃଖ କଥା ହେଉଛି ଯଦି ପୁରା ଗୋଟେ ଗାଁରେ ପୁରୁଷ ଶୂନ୍ୟ ହେଇଯିବେ ବୁନ୍ଦେ ପାଣି ପାଇଁ ତାଙ୍କେ ବସ୍ତି ଛାଡ଼ିକି ବି ପଳାଉଛନ୍ତି ସେ ଗାଁରେ ବି ଆଉ ରହୁନାହାନ୍ତି ଆରେ ଭାଇ ସତ କଥା ବଞ୍ଚିଲେ ମୁଁ କେତେ ଘର ମୋର ଜମବାଡ଼ି କ'ଣ ହେବ ଆଜ୍ଞା 119 ବସୁଧା ଯୋଜନାରୁ ମାତ୍ର 9 କମ୍ପ୍ଲିଟ୍ ହେଇଛି 2024 ଭିତରେ ଆଙ୍କେ ଆଉ ସବୁଯାକ କରିଦେବେ
କାଗଜପତ୍ରରେ ସେଇଠି ଯାଏ ଝାକିକି ଦେଖିଦେବ ଯେ ମନ ଶାନ୍ତି ହେଇଯିବ। ହେଲେ ଏଇ ଲୋକମାନଙ୍କ କଥା ଶୁଣିଲେ ମନ ଭିତରଟା କଲବଲ ହେଇଯିବ। ଆଜ୍ଞା, ଆମେ ଦେଖିକି ଯଦି ମନ କଲବଲ ହେଉଛି, ଯେଉଁମାନେ ଆମର ସୁରକ୍ଷାର ଭାର ନେଇଛନ୍ତି ସେମାନେ କେମିତି ଶୋଇପଡ଼ିଛନ୍ତି ତାଙ୍କୁ ଆଜ୍ଞା ଜଣା। ହେଲେ ଆମେ ତାଙ୍କୁ ବିଲକୁଲ ଶୋଇଦେବାନି, ଆମ କଥା ଆମେ ତାଙ୍କ ପାଖରେ ଡେଫିନେଟଲି ପହଞ୍ଚାଇବା। ଯଦି ଆପଣମାନେ ଆପଣମାନଙ୍କ କଥା ପହଞ୍ଚାଇବାକୁ ଚାହୁଁଛନ୍ତି ତାହେଲେ କହିଥିଲି ତ ମୋତେ ଭିଡ଼ିଓ ପଠାଇବେ।